ଏବେ ଯେଉଁ ଏତେ ଜୋରେ ଖରା ହେଉଛି, ଖରାରେ ବହୁତ ଗରମ ଲାଗୁଛି। ଆଉ ଏଇ ଗରମରେ ଗରମ ଭାତ ଖାଇବା ପାଇଁ ଜମା ବି ମନ ହେଉନାହିଁ। ପଖାଳ ଭାତ ସହିତ ଟିକେ ଭଜା ଭଜି ନହେଲେ ଚକଟା ଚକଟି ଖାଇଦେଲେ କି ଶାନ୍ତି। ମୁଁ ଆଜି ପଖାଳରେ ଖାଇବା ପାଇଁ ଗୋଟେ ବଢ଼ିଆ ଆଇଟମ୍ ବନେଇ ଦେଇଥିଲି। ଆପଣମାନେ ତ ବହୁତ ଥର ପଣସ କଠା କଷା କରି ଖାଇଥିବେ, ନହେଲେ ଫାଳ ଫାଳ କରି ପିଠଉ ଦିଆ ଭଜା ଖାଇଥିବେ। ଥରେ ଏମିତି ଖାଇ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପ୍ରଥମେ ପଣସ କଠାକୁ କାଟିଦେବେ, ତାକୁ ଲୁଣ ହଳଦୀ ପାଣି ଦେଇ ସିଝେଇ ଦେବେ। ସିଝିଗଲା ପରେ ପାଣି ନିଗାଡ଼ି ସେଥିରେ କର୍ଣ୍ଣଫ୍ଲୋର, ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣଙ୍କ ମନ ଚାହିଁଲେ କିଛି ବି ମସଲା ଗୁଣ୍ଡ ପକାଇ ପାରିବେ। ତା ଦେହରେ ସବୁ ପକାଇ ଭଲରେ ଚକଟି ଚକଟି କରି ଗୋଳାଗୋଳି କରିଦେବେ। ଆଉ ତାୱାରେ ଟିକେ ତେଲ ଗରମ କରି ତାକୁ ଏମିତି ଗୋଲ ଗୋଲ ବରାର ସେପ୍ ଦେଇ ବସାଇ ଦେବେ। ସେ ଗୋଟେ ପଟ ଲାଲି ହେଇଗଲା ପରେ ଆର ପଟକୁ ଲେଉଟାଇ ଦେବେ, ଆଉ ଦୁଇ ପଟ ଲାଲି ହେଇଗଲା ପରେ ତାକୁ କାଢ଼ିଦେବେ। ଦେଖିବେ ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟ ବି ଲାଗିବ। ମୁଁ ତ ୟାକୁ ଲଗାଇ କେତେବେଳେ କଂସେ ପଖାଳ ଖାଇ ଦେଇଥିଲି, ତାହା ମୋତେ ଜଣାପଡ଼ିନଥିଲା। ଆପଣମାନେ ଥରେ ଖାଇ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।